ୟୁଟ୍ୟୁବ ଚ୍ୟାନେଲ ବିଜୟ ବୁଲଙ୍ଗରେ ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆଜି କେଉଁ ବିଷୟରେ ଟପିକ୍ ଅଛି। କେମିତିକା ମୋ ଘର ତ ଏବେ ଯୋଉ ଭିଡ଼ିଓ ଆମ ସାହିର ଘରୁ ତୋ ସାହିରୁ ନଜାରା ଦେଖିପାରୁଥିବେ ବର୍ଷା ଦିନ ଭାଇ ବହୁତ କେଚେଡ଼ା। ଚାଲନ୍ତୁ ଦେଖିନେବା ଆମ ସାହି କେମିତି ଅଛି। ତ ଏଇଟା ଆମ ସାହି କଣ ଦେଖିପାରୁଥିବେ ଏଇଟା ଆମ ସାହିରୁ ବାହାରିଲେ ଏମିତି ନଜାରା ଅଛି। ଭିତରକୁ ଆସିଲେ ଭିତରେ ଏମିତି ନଜାରା ଅଛି। ପ୍ରଥମରୁ ପଞ୍ଚମ ଯାଏ ଅଛି, ଷଷ୍ଠରୁ ସପ୍ତମ ଯାଏ ଅଛି। ଗାଁ ସ୍କୁଲ
ଆପଣ ମାନେ ଦେଖିପାରିଥିବେ କେମିତି ଅଛି ଆମ ଗାଁ ସ୍କୁଲ, ଆପଣଙ୍କୁ ଭଲ ଲାଗିଥିବ। ମାଇ ଭିଲେଜ ମାଇ ସ୍କୁଲ ଆପଣ ମାନେ ଦେଖି ସାରିଲେ, ଯୋଉଟା ଆମର ସ୍କୁଲ ଯୋଉଠିରେ ମୁଁ ସପ୍ତମ ଯାଇ ପଢ଼ିଥିଲି, ସପ୍ତମରୁ ଯୋଉ ଅଲଗା ସ୍କୁଲରେ ପଢ଼ିଥିଲି ହାଇସ୍କୁଲରେ, ସେଇଟା ହେଲା ମୋ ମାମୁଁ ଘର ବୁକାବେଡ଼ା କୁରଟ ଟାଇସରରେ, ଟାଇସର ହାଇସ୍କୁଲରେ ଯୋଉଟା କି ମୁଁ ପଢ଼ିଥିଲି ହେଡ଼େ ଦଶମ ଇଏ ଭିଲେଜ ପଢ଼ିଥିଲି। ଭାଇ ଯୋଉ ଭାଇ ମାନେ ନୂଆ ଭିଡିଓ ମୋର ଦେଖୁଛ, ତୁମେ ମାନେ ଯୋଉ ଯିଏ ବି ଦେଖୁଛ ମୋ ନୂଆ ଭିଡିଓଟା, ନ୍ୟୁ ଭ୍ୟୁଜର ଯୋଉ ମାନେ କି, କଣ ପାଇଁ ଭାଇ ଲାଇକ ଦଉନାହାନ୍ତି? ଆପଣ ମାନେ ଲାଇକ କରନ୍ତୁ ୟାର, ଲାଇକ କଲେ ଆମର ମୋଟିଭେସନ ବଢିବ, ଯେହେତୁ ମୋଟିଭେସନ ବଢିଲେ ଭିଡିଓ ଆଗକୁ ଏମିତି ବନେଇବା ଲାଗି ମନ ଲାଗିବ ଭାଇ। ତା ତୁମେ ମାନେ ତ ଲାଇକ କରୁନ ଭାଇ, ଭ୍ୟୁଜର ଆସୁଛ କଣ ହବ ଭ୍ୟୁଜର କେତେ କେତେ ଲୋକ ରହତେ ୟାର ୟହାଁ ପର ସାଲା ତୁମକୁ ପାଗଲ କୁତ୍ତେ କା ଗାଡି ଉଠା କେ ଲେ ଜାଏଗା ବତା ରହା ହୈ ହମ। ତାପରେ ଲାଇକ ସେୟାର କମେଣ୍ଟ କର ଭାଇ। ଆଉ ଇଏ ଥିଲା ଆମ ଘର, ତ ଆମ ଘର ନିହାତି ହିସାବରେ ଆପଣଙ୍କୁ ଭଲ ଲାଗିଥିବ, ଯୋଉ ଭାଇ ବୋନଙ୍କୁ ମୋ ଘର ଆମ ଗାଁ ଭଲ ଲାଗିଥିବ ସେଇ ଭାଇ ମାନେ ନିହାତି ହିସାବରେ କମେଣ୍ଟରେ ଲେଖନ୍ତୁ ମାଇ ସୁଇଟ ହାଉସ। ଭିଡିଓକୁ ଏବେ ସିଲ୍ ନମ୍ବା କରବାନି, ଚାଲନ୍ତୁ ଏତିକିରେ ବନ୍ଦ କରିବା ଆଉ।